ଲକ୍ଷ୍ୟନଗର ମହିମା ଗାଦିରେ ନୂଆଖାଇ ପାଳନ କଲେ ସାଧୁ ସନ୍ଥ ଓ ଭକ୍ତ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆଠଗଡ଼ରୁ ଆସିଥିଲା ନୂତନ ଧାନ, ସେଥିରୁ ନୂତନ ଚୂଡ଼ା ପ୍ରସ୍ତୁତ କରାଯାଇଥିଲା। ପ୍ରାତଃ 4:30 ସମୟରେ ଭକ୍ତମାନେ ଏକାଠି ହୋଇ ସୂର୍ଯ୍ୟୋଦୟ ପୂର୍ବରୁ ନୂଆ ଧାନରେ ତିଆରି ଚୂଡ଼ାକୁ କଦଳୀ, ସେଓ, ନଡ଼ିଆ, ମହୁ, ଘିଅ, କ୍ଷୀର, ଦହି, ଗୁଡ଼ ଆଦିରେ ପ୍ରସ୍ତୁତ ନବାନ୍ନକୁ ଏକ ନୂତନ ମାଟି ପତ୍ରରେ ଅମୁଣିଆ ମଣ୍ଡପଠାରେ ଶୂନ୍ୟ ଠାକୁର ଅଲେଖ ମହିମାଙ୍କୁ ଅର୍ପଣ କରିଥିଲେ। ଏହାକୁ ମହିମା ଧର୍ମରେ ଅମୁଣିଆ ବୋଲି କୁହାଯାଇଥାଏ। ମହିମା ଧର୍ମୀ ସାଧୁଙ୍କ ଆଶୀର୍ବାଦ ନେଇ ଭକ୍ତମାନେ ନିଜ ପରିବାରର ଆରୋଗ୍ୟ କାମନା କରିଥାନ୍ତି। କାମାକ୍ଷନଗରସ୍ଥିତ ମହିମା ଗାଦିଠାରେ ଏହି ଗଣପର୍ବକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତମାନେ ଆସିଥାନ୍ତି। ଏହାପରେ ସମସ୍ତ ଭକ୍ତ ସାଧୁ ସନ୍ଥମାନେ ଏକାଠି ନବାନ୍ନକୁ ଭକ୍ଷଣ କରିଥିଲେ। ବିଗତ ଦୁଇ ବର୍ଷ ଧରି କରୋନା ଯୋଗୁଁ ଆମର ବନ୍ଦ ହେଇଥିଲା, ଏ ବର୍ଷ ବହୁ ଆଡ଼ମ୍ବର ସହ ପାଳିତ ହେଉଛି। ସକାଳୁ ଆମର ସମସ୍ତେ ପ୍ରାତଃ ସ୍ନାନ କରି ନୂଆ ବସ୍ତ୍ର ପରିଧାନ କରି ଆମର ନୂଆ ଯେଉଁ ନବାନ୍ନ ଯେଉଁଟା କୁହନ୍ତି, ନୂଆ ଯେଉଁ ବର୍ଷର ପ୍ରଥମ ଫଳ ଯେଉଁଟାକୁ ଆମେ ଧାନ, ତାକୁ ଚୂଡ଼ା ରୂପରେ ଆମେ ଚୂଡ଼ା, ଗୁଡ଼, ନଡ଼ିଆ, ଘିଅ, ଫଳମୂଳ ସବୁ ଆମେ ପ୍ରଥମେ ଅମୁଣିଆ ଆକାରରେ ଭଗବାନଙ୍କୁ ଅର୍ପଣ ହୋଇଥାଏ। ତାପରେ ଆମେ ସମସ୍ତେ ବସି ନୂଆ ଖାଉ ଆଉ। ସକାଳୁ ସମସ୍ତେ ନୂତନ ଚୂଡ଼ାରେ ଗୁଡ଼, ଘିଅ, ନଡ଼ିଆ, କଦଳୀ, ପାଚିଲା ସମସ୍ତ ପ୍ରକାର ଦେଇ ପ୍ରସ୍ତୁତି କରି ନବାନ୍ନ ଭକ୍ଷଣ କରୁଥିଲେ, କରି ଆସୁଛନ୍ତି। କିନ୍ତୁ 2 ବର୍ଷ ହେଲାଣି କରୋନା କଟକଣା ଏବଂ ପ୍ରଶାସନ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶାଶକ ଯୋଗୁଁ ସାମୟିକ ଭାବରେ ଅଳ୍ପ ସ୍ୱଳ୍ପ ଆକାରରେ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସେ ସମସ୍ତ କଟକଣା ଉଠି ଯାଇଥିବାରୁ ଭକ୍ତମାନଙ୍କ ମନରେ ଏବଂ ଶ୍ରଦ୍ଧାଳୁମାନଙ୍କ ମନରେ ଭାରି ଉତ୍ସାହ ଉଦ୍ଦୀପନା ରହି ଆଜି ମହାସମାରୋହରେ ଶତାଧିକ ସାଧୁସନ୍ଥ ଏବଂ ସହସ୍ରାଧିକ ଜଗତ ଭକ୍ତଙ୍କ ଦ୍ୱାରା ସମବେତରେ ଆଜି ନବାନ୍ନ ମହୋତ୍ସବ ପାଳିତ ହେଉଛି। 2 ବର୍ଷ ହେବ ମହାମାରୀ କରୋନା ପାଇଁ ଫିକା ପଡ଼ିଯାଇଥିଲା ନୂଆଖାଇ। ବାହାର ସାଧୁସନ୍ଥଙ୍କ ଠାରୁ ଭକ୍ତ ସମସ୍ତଙ୍କୁ ମହିମା ଗାଦିରେ ପ୍ରବେଶ ଉପରେ ଲାଗିଥିଲା କଟକଣା। ହେଲେ ଚଳିତ ବର୍ଷ କଟକଣା ହଟିଥିବାରୁ ଏହି ନୂଆଖାଇ ପର୍ବକୁ ପୂର୍ବ ଭଳି ଖୁବ୍ ଧୁମ୍ଧାମ୍ରେ ପାଳନ କରାଯାଇଛି। କିଛି ଭକ୍ତ ନୂଆ ଧାନରୁ ପ୍ରସ୍ତୁତ ଚୂଡ଼ା ସହ କ୍ଷୀର, ଛେନା, ଦହି, ଗୁଡ଼, ମହୁ ଓ ଫଳ ଆଦି ପ୍ରଦାନ କରିଥିଲେ। ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ତଥା ଚଳିତ ବର୍ଷ ପୃଥିବୀ ଶସ୍ୟ ଶ୍ୟାମଳା କାମନା କରି ଏହି ପର୍ବକୁ ପାଳନ କରାଯାଇଛି। ତେବେ ଏଠାକୁ ଆସିଥିବା ଭକ୍ତମାନେ ପ୍ରାତଃ ସମୟରୁ ବିଧି ମୁତାବକ ଏହି ପର୍ବକୁ ପାଳନ କରିଥିଲେ। କାମାକ୍ଷନଗରସ୍ଥିତ ମହିମା ଗାଦିଠାରେ ଅନୁଷ୍ଠିତ ଏହି ନୂଆଖାଇ ପର୍ବରେ ଯୋଗ ଦେଇ ଭକ୍ତମାନେ ବେଶ୍ ଖୁସି ଥିବା ପରିଲକ୍ଷିତ ହୋଇଥିଲା। ବର୍ଷକେ ଥରେ ଯେଉଁ ନବାନ୍ନ ଧାନ ହୁଏ, ନୂଆ ଧାନ ହୁଏ, ଆଉ ତାକୁ ତିଆରି କରନ୍ତି, ଚୂଡ଼ା ତିଆରି କରିକି ଆଣିକି ନବାନ୍ନ ଭକ୍ଷଣ ହୁଏ ବର୍ଷକ ଥରେ। 2 ବର୍ଷ ହେଲା କରୋନା ହେବାରୁ କେହି ସେମିତି ଲୋକ ହେଉନଥିଲେ, ଜାକଜମକ ହେଉନଥିଲା, ଏ ବର୍ଷ ସବୁ ଫ୍ରି, ଜାକଜମକରେ ସବୁ କରାହେଉଛି। ବାବା ନିମାଞ୍ଚଳ ଦାସ, ପୂର୍ବତନ ସହପରିଚାଳକ କପିନ୍ଧାରୀ ମହିମା ସମାଜ। ଏ କାମାକ୍ଷାନଗର ବହୁତ ପୁରାତନ ମଠ, ଏଠି ନବାନ୍ନ ଭକ୍ଷଣ ହେଉଛି। ବହୁତ କରୋନା କଟକଣା ସତ୍ତ୍ୱେ ଆମେ ସମସ୍ତଙ୍କୁ ବହୁତ ପରିଶ୍ରମ କରି ସମସ୍ତଙ୍କୁ ଡକା ହେଲା। ସେ ଡକା ହେଲା ପରେ ସମସ୍ତେ ଯାହା ହଉ ସୁଦୂର ଦୂରରୁ ଆସିକି ଭକ୍ତମାନେ ସମସ୍ତେ ଉପସ୍ଥିତ ହୋଇଛନ୍ତି, ବହୁତ ସମାଗମ ହୋଇଛନ୍ତି। ନୂଆଖାଇକୁ ମହିମା ଧର୍ମାବଲମ୍ବୀ ସାଧୁ ସନ୍ଥ ଓ ଭକ୍ତମାନେ ବାର୍ଷିକ ଉତ୍ସବ ଭାବେ ମଧ୍ୟ ପାଳନ କରିଥାନ୍ତି। ବିଶ୍ୱାସ ଅଛି ଯେ ବର୍ଷର ପ୍ରଥମ ଶସ୍ୟ ବା ଧାନକୁ ଅର୍ପଣ କଲେ ଭଲ ଅମଳ ହେବା ସହ ଜଗତର ମଙ୍ଗଳ ହେବ। କାମାକ୍ଷନଗରରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।